ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବାସ୍ତବରେ କ୍ରକ୍ସର ଡିଜାଇନ କ୍ରୋକୋଡାଇଲର ମୁଣ୍ଡଠାରୁ କପି କରାଯାଇଛି। ଅର୍ଥାତ୍ କୁମ୍ଭୀରକୁ ଲକ୍ଷ୍ୟ ରଖି ଏହି ଜୋତା ଆବିଷ୍କାର ହୋଇଛି। ନା କେବଳ ଏହାର ନାମ କ୍ରକ୍ସ ବା କ୍ରୋକୋଡାଇଲର ସର୍ଟ ଫର୍ମ ଅଟେ, ବରଂ ଏହାର ଲୋଗୋ ଆଣ୍ଡ ଜୁତାର ଆକୃତି ମଧ୍ୟ କ୍ରୋକୋଡାଇଲର ମୁଣ୍ଡକୁ ସଂକେତ କରେ। କାହାଣୀର ଆରମ୍ଭ 2002 ମସିହାରେ ହେଲା, ଯେତେବେଳେ ତିନି ଜଣ କଲେଜ ସାଙ୍ଗ ବେଳାଭୂମିରେ ଗାଧୋଇବା ବେଳେ ଏକ ଫୋମ୍ ପାଇଲେ। ଏହି ଫୋମ୍ ମେଟେରିଆଲ ବ୍ୟବହାର କରି ଏମିତି ଏକ ଜୋତା ତିଆରି କଲେ, ଯାହା ଗୋଲାକାର ଆକୃତି ଏବଂ ଛିଦ୍ର ଗୁଡ଼ିକ ଥିବାରୁ ସେଗୁଡ଼ିକ କ୍ରୋକୋଡାଇଲର ମୁଣ୍ଡ ପରି ଦେଖାଯାଉଥିଲା। ଏହି ଜୋତା ଦେଖିବାରେ କ୍ରୋକୋଡାଇଲ ସହ ସିମିଲାର ନଥିଲା, ବରଂ କ୍ରୋକୋଡାଇଲର ଗୁଣ ସହ ଜଡ଼ିତ ଥିଲା। Let's explain. Crocodile ଏକ ଉଭୟଚର ପ୍ରାଣୀ ଅଟେ, ଅର୍ଥାତ୍ ସେମାନେ ଜଳ ଓ ସ୍ଥଳ ଦୁହିଁଠାରେ ରହିପାରନ୍ତି। ସେହିପରି ଏହି ଜୋତା ଭୂମି ଓ ପାଣି ଦୁହିଁଠାରେ ବ୍ୟବହାର କରାଯାଇପାରେ। ଆଣ୍ଡ ଏହା କ୍ରସଲାଇଡ୍ ଫୋମ୍ ନାମକ ଏକ ମେଟେରିଆଲରୁ ତିଆରି ହୁଏ, ଯାହା ୱାଟରପ୍ରୁଫ୍, ଡ୍ୟୁରେବଲ୍ ଏବଂ ଭାଙ୍ଗିବା କଷ୍ଟକର ହୋଇଥାଏ, ଠିକ୍ କୁମ୍ଭୀର ଚର୍ମ ପରି। ଅସଲରେ ଏହାକୁ ପାଣିରେ ବୁଡ଼ାଇ ରଖିଲେ କୌଣସି କ୍ଷତି ହୋଇନଥାଏ। ଏହା ପାଣିରେ ଭାସେ ଏବଂ ତୁରନ୍ତ ଶୁଖିଯାଏ। କ୍ରକ୍ସକୁ ବିଶେଷ କରି ବୋଟିଂ ଏବଂ ପାଣିରେ ସମ୍ପର୍କିତ କାର୍ଯ୍ୟକଳାପ କରୁଥିବା ଲୋକମାନଙ୍କ ପାଇଁ ଲଞ୍ଚ କରାଯାଇଥିଲା। କିନ୍ତୁ ଭଲ ଗ୍ରିପ୍, ପାଦକୁ ନରମ ସ୍ପଞ୍ଜ ଟାଇପ୍, ସୁରକ୍ଷିତ ହିଲ୍ ଷ୍ଟ୍ରାପ୍ ଏବଂ ସହଜରେ ସଫା ହୋଇପାରୁଥିବା ମେଟେରିଆଲ ଥିବାରୁ ସାଧାରଣ ଲୋକମାନଙ୍କୁ ଏହା ବହୁତ ଉପଯୋଗୀ କରାଇଲା। ଏବଂ ଆଜି ଏହି କ୍ରକ୍ସ ବର୍ଷକୁ 4 ବିଲିୟନ ଆୟ କରୁଥିବା ଏକ ବହୁତ ବଡ଼ ବ୍ରାଣ୍ଡ ବନିସାରିଛି।